ଏବେ ଏବେ ସରକାର କିଛି ବଡ଼ ଘୋଷଣା କରିଛନ୍ତି ଯାହାକି ଆପଣମାନେ ସମସ୍ତଙ୍କୁ ଜାଣି ରଖିବା ନିହାତି ଜରୁରୀ। ତେବେ ପ୍ରଥମଟି ହେଉଛି କରୋନା ଲଢ଼େଇ ପାଇଁ ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ଅପିଲ କରିଛନ୍ତି ନବୀନ। CMRF odisha.gov.in ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ SBI, HDFC ଓ ICICI ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ IFC କୋଡ଼ ଜାରି କରାଯାଇଛି। ଗୁଗଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନ୍ଲାଇନ୍ ପେମେଣ୍ଟ ଆପ୍ ଜରିଆରେ ମଧ୍ୟ ଦାନ କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି ସାଧାରଣ ଲୋକଙ୍କୁ ପେଟ୍ରୋଲ ମନା। ଆସନ୍ତାକାଲି ଦିନ ଗୋଟେ ପରେ ସାଧାରଣ ଲୋକଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। କେବଳ କରୋନା ମୁକାବିଲା ପାଇଁ ନିୟୋଜିତ ସରକାରୀ ଗାଡ଼ିକୁ ପେଟ୍ରୋଲ ମିଳିବ, ତାହା ବ୍ୟତୀତ ଅନ୍ୟ ଯାନବାହନଗୁଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହୋହୋ ହୋଇ ବୃଦ୍ଧି ପାଉଥିବା ଦେଖି ବିଭିନ୍ନ ଜିଲ୍ଲାର ଏଭଳି କଡ଼ା ପଦକ୍ଷେପ ନିଆଯାଉଛି। ଆଉ ନେକ୍ସଟ ଖବରଟି ହେଉଛି April 8 ସୁଦ୍ଧା ମିଳିବ 7 ଲକ୍ଷ କରୋନା ଟେଷ୍ଟିଂ କିଟ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଟେଷ୍ଟ ଅଧିକରୁ ଅଧିକ କରିବା ପାଇଁ ରବିବାର ଭାରତୀୟ ଭେଷଜ ଗବେଷଣା ପରିଷଦ ICMR ନିର୍ଦ୍ଦେଶ ଦେଇଛି। କିଟ୍ ସଂଖ୍ୟା ଅଧିକ ଆବଶ୍ୟକତା ରହିଥିବାରୁ କେନ୍ଦ୍ର ସରକାର ଏବେ ICMRକୁ April 8 ସୁଦ୍ଧା 7 ଲକ୍ଷ କରୋନା କିଟ୍ ଯୋଗାଇ ଦେବେ। ପର୍ଯ୍ୟାୟକ୍ରମେ ସରକାର ଟେଷ୍ଟିଂ କିଟ୍ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କିଟ୍ ସରକାର ICMRକୁ ଯୋଗାଇବେ ବୋଲି ଜଣାପଡ଼ିଛି। ଆଉ ନେକ୍ସଟ ଖବରଟି ହେଉଛି ସାଂସଦଙ୍କ ଦରମା, ଭତ୍ତା, ପେନ୍ସନ୍ 30% କମିଲା। କେନ୍ଦ୍ର ସରକାର ସାଂସଦ ଦରମା ଓ ଭତ୍ତାରେ 30% ହ୍ରାସ କରାଇଛି। April 1, 2020 ଏହା ଲାଗୁ ହେବ। ଆସନ୍ତା 1 ବର୍ଷ ପାଇଁ ଏହା ଲାଗୁ ହେବ ବୋଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କରୋନା ପାଇଁ ଦେଶ ଯେଉଁ ମୁକାବିଲା କରୁଛି ସେଥିରେ ଆର୍ଥିକ ସଙ୍କଟକୁ ମୁକାବିଲା କରିବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାସହ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଦରମା ଭର୍ତ୍ତା ବାବଦ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି।